कौन कौन करे मत एमती भाविच कहीं प्रभु कहीं दुख कष्ट सह्य नहीं कहीं घर में विदा कर दीजिए और घर छाड़ी कौन चाहिए कहीं सतर कौन उपाय घर छाड़ी चली गला नहीं बाबू घर के नथी बाबू से माई मते जोर चलू से उठे ले जाइला हमर घर पाखे बिकी नहीं खाता संजोग के बाबू तो ठीक से नहीं दे सारे तो हमारे लोग खाई ना तुमको सत सत बना भगवान तुमको कोटि परमाई दे हाउ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ଭାବରେ ମୁଁ ମୋ କର୍ତ୍ତବ୍ୟ କରୁଛି ପାଣି ପରି ରୂପା ହେଉଛି ମୋର ଗୋଟେ ଖୁନ୍ କୁହ ପାଣି କି ଭୁଲ କରିଥିଲା କାହିଁକି ତା ସହିତ ମୋତେ ଖେଳ ଖେଳିଲ ଜବାବ ଦିଅ ମୋ ପ୍ରଶ୍ନର ଉତ୍ତର ଦିଅ ओ वंचित मनुष्य को प्रश्न पचारे से चिंता उत्तर दो ये बुरी जाइଥିବା मनुष्य को प्रश्न पचारे सीधा की उत्तर दो ସେ ଆହୁରି ଯନ୍ତ୍ରଣା ପାଇବା ଦରକାର ମୋ ଭଉଣୀ କାଲି ଯେମିତି ଯନ୍ତ୍ରଣା ପାଉଛି ଠିକ୍ ସେମିତିଆ ଯନ୍ତ୍ରଣା ପାଇବା ଦରକାର ତମେ ଟିଚର ଯଦି କାଢିକି ଦେଖିବ ତାକୁ ପଚାରିବ ତା ପଣ ତରକାରୀଟା ଚିପୁଡ଼ିଥିଲେ ତମ ତ ଆଖି ଲୁହରେ ତମ ଭଳି ପ୍ରତାରକମାନେ କେବେ ବି ପାଗଳ ହେବେନି କାରଣ ପାଣି ପରି ଝିଅମାନଙ୍କୁ ପାଟିରେ ସଜେଇ ଦେଇଥାନ୍ତି